ନିଜେ ମୁଖ୍ୟମନ୍ତ୍ରୀ ଟ୍ରାନ୍ସପାରେନ୍ସିର କଥା କହୁଛନ୍ତି, ଆମେ ଦାବି କରୁଛୁ ଯେ ସେଥିରେ କ'ଣ ଏମିତି ହେଉଛି, କିଏ ଦାୟୀ ସେଥିପାଇଁ ଯେ ଯେଉଁ କାମ ବହୁତ କମ୍ ମୂଲ୍ୟରେ ହେଇଥାନ୍ତା ସେ ବର୍ତ୍ତମାନ 186 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଛି, ଏବଂ ଆମକୁ ସିଧାସଳଖ ଲାଗୁଛି ସ୍ଥାନୀୟ ଲୋକମାନେ କହୁଛନ୍ତି ଏଥିରେ ସବଷ୍ଟାଣ୍ଡାର୍ଡ କାମ ହେଉଛି। ଆମେ ଏ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଦାବି କରୁଛୁ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜବାବ।